ପିସି ପାଇଁ ସରକାରୀ ଅର୍ଥ ହରିଲୁଟ୍, ଠିକ୍ ଥିବା ଚଟାଣକୁ ଭାଙ୍ଗି ପୁଣି କାମ କରୁଛି ପୂର୍ତ୍ତ ବିଭାଗ। ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଏଭଳି ସଙ୍ଗୀନ ଚିତ୍ର। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଚଟାଣରେ କୌଣସି ଭଙ୍ଗାରୁଜା ନାହିଁ, ତଥାପି ପୂର୍ତ୍ତ ବିଭାଗ ପକ୍ଷରୁ ପୁରୁଣା ଭାଙ୍ଗି କରାଯାଉଛି ନୂଆ କାମ। ଜଟଣୀରେ ପୂର୍ତ୍ତ ବିଭାଗର ଏହି କାମକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଗତ ଫନିଠାରୁ ମେଡିକାଲର ଆଜବେଷ୍ଟ ଛାତ ଉଡ଼ିଯାଇଥିଲେ ବି ସେ କାମ ନକରି ଚଟାଣ କାମ ହେଉଛି। ସବୁକିଛି ପିସି ପାଇଁ ଚାଲିଥିବା ଅଭିଯୋଗ ହୋଇଛି। ଫର୍ନି ସମୟଠୁ ଆମେ ଦେଖୁଛୁ ଷ୍ଟାଫ୍ କ୍ୱାର୍ଟର ସବୁ ଭାଙ୍ଗିକି ପଡ଼ିଛି, ଆଜି ପର୍ଯ୍ୟନ୍ତ ତାକୁ ମାନେ ମରାମତି ହୋଇନାହିଁ। ତ ସେ ଜିନିଷର ଆବଶ୍ୟକତା ଥିଲା ବେଳେ ଏଠି କ'ଣ କରୁଛି ପୂର୍ତ୍ତ ବିଭାଗ, ଯେଉଁ ଟାଇଲ୍ ଯେଉଁ କିଛି ଦିନ ତଳେ ଟାଇଲ୍ ପଡ଼ିଥିଲା, ତ ସିଏ ଭଲ ଅଛି କିନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ଯେତେବେଳେ ଆବଶ୍ୟକତା ନାହିଁ ସିଏ ତାକୁ ମାନେ ଆଉ ଥରେ ତାକୁ ରିପ୍ୟାରିଂ କରୁଛି, ସେଟା କିଛି ଆବଶ୍ୟକତା ନାହିଁ। କିନ୍ତୁ ଯାହାର ଆବଶ୍ୟକତା ଅଛି ସେଥିପାଇଁ ସେମାନେ ଜମା ଦୃଷ୍ଟି ଦେଉନାହାନ୍ତି। ତ ଏଠି ଆମେ ଦେଖିଲୁ ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଆସିଛି ଯେ ପୂର୍ତ୍ତ ବିଭାଗ ଆଉ ଯେଉଁ କଣ୍ଟ୍ରାକ୍ଟର ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ତାଙ୍କର କାମ ହେଲା କେମିତି ମାନେ ସରକାରୀ ମାଲକୁ ସେମାନେ ଲୁଟ୍ କରିବା ପାଇଁ ତାଙ୍କର ଗୋଟେ ମିଲେ ଭଗତ ଚାଲିଛି। ଏଣ୍ଟାୟାର ଷ୍ଟେଟ୍ରେ ଏଇ ହିଁ ସିଷ୍ଟମ ଚାଲିଛି, ପିସି ସିଷ୍ଟମ ଇଜ୍ ଆକ୍ସେପ୍ଟେଡ୍ ସିଷ୍ଟମ। ଏ ଯେଉଁ ଟାଇଲିଂ ଇସ୍ୟୁଟା ଆହୁରି ବହୁତ କିଛି ଇମ୍ପୋର୍ଟାଣ୍ଟ ଇନଫ୍ରାଷ୍ଟ୍ରକ୍ଚର କାମ ଅଛି, ସେଇଟାକୁ ପ୍ରାୟୋରିଟି ଦେବା ଆକ୍ଚୁଆଲି ଆମର କର୍ତ୍ତବ୍ୟ। ଏଇନେ ଟାଇଲ୍ ପରେ ବି ହେଇଥିଲେ ବହୁତ ଭଲ ହେଇଥାନ୍ତା। ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଥିବା ଘର ମରାମତି ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ବାରମ୍ବାର ଚିଠି ଲେଖିଛନ୍ତି, କିନ୍ତୁ ସେ କାମ ନକରି ଆବଶ୍ୟକ ନଥିବା ସ୍ଥାନରେ ଚାଲିଛି କାମ। ଯନ୍ତ୍ରୀ କହିଛନ୍ତି ଦରକାର ଥିଲେ କାମ କରିବୁ। ଫନିରେ ଭାଙ୍ଗି ଯାଇଥିଲା, ସେ ଡକ୍ଟର୍ସ କ୍ୱାର୍ଟର୍ଟା ଭାଙ୍ଗି ଯାଇଥିଲା, ଷ୍ଟାଫ୍ କ୍ୱାର୍ଟର୍ଟା ଭାଙ୍ଗି ଯାଇଥିଲା, ଆଉ ଇଏ ଆମର ଯେଉଁ ଗୋଟେ ବିଲ୍ଡିଂ ଅଛି ଯେଉଁଟା ନିରାମା ବିଲ୍ଡିଂ, ସେଇଟା ବି ଟିକେ କ୍ରାକ୍ ହେଇଥିଲା, ସେଇଟା ସବୁ ଉଲ୍ଲେଖ କରିଥିଲୁ, କାହିଁକି କିଛି ହେଇନି। ଆପଣଙ୍କୁ ଦେଖନ୍ତୁ ଏଇଗୁଡ଼ା ଆଗ ଦେଖୁନାହାନ୍ତୁ ଭାଙ୍ଗି ଯାଇଛି, ସେଟାକ ନିହାତି ଭଙ୍ଗାରୁଜା ମାନେ ମାନେ ରୋଗୀ ଫୋଗୀ ଯିବା ଆସିବା ପାଇଁ କେତେବେଳେ ଗୋଡ଼ ହାତ ଖଣ୍ଡିଆ ହେଇକି କ'ଣ ଅସୁବିଧା ହେବ, ସେଟାକୁ ରିପେୟାର କରିକି କ'ଣ କରାଯିବ, ଯେଉଁଟାକ ଭଲ ଅଛି କେବେ କରାଯିବ ନାହିଁ, ନା ନା ସବୁ ଉଠିବନି, ଯେଉଁଟାକ ଭଲ ଅଛି କାହିଁ ଉଠିବ। ଫନି ପରଠାରୁ ଅନେକ ଅତ୍ୟାବଶ୍ୟକ କାର୍ଯ୍ୟ ବାକି ରହିଯାଇଛି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ମାତ୍ର ପୂର୍ତ୍ତ ବିଭାଗ ପକ୍ଷରୁ ଏଠାରେ ଯନ୍ତ୍ରୀ ଓ ଠିକାଦାରଙ୍କର ସହାୟବଳୀ ଓ ପିସି କେଉଁଥିରେ ଅଧିକାଂଶ ବାହାରିବ ତା ଅନୁଯାୟୀ ଏଠାରେ କାର୍ଯ୍ୟ ଚାଲିଛି। ତେବେ ବିଭାଗୀୟ ଅଧିକାରୀ କହିଛନ୍ତି ଯେଉଁଗୁଡ଼ିକ ବାକି ରହିଯାଇଛି ସେ କାର୍ଯ୍ୟ ପୁନଃ କରିବା ପାଇଁ। ତେବେ ଏ ଯେଉଁ ପିସି କାରବାର ନେଇ ଅଭିଯୋଗ ମଧ୍ୟ ହୋଇଛି, ତେବେ ଏହା ଉପରେ ବିଭାଗ କ'ଣ ପଦକ୍ଷେପ ନେଉଛି ତାକୁ ଅପେକ୍ଷା କରିଛନ୍ତି ଜଟଣୀବାସୀ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ସଂଗ୍ରାମ ମତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।